ଦେଶରେ ଟିକା ଉତ୍ସବ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଚାରୋଟି ଦିଗ ଉପରେ ଫୋକସ, ଟିକା ନେବାକୁ ସାହାଯ୍ୟ କରିବା ସହ ମାସ୍କ ପିନ୍ଧିବାକୁ ଦେଲେ ଗୁରୁତ୍ୱ। ପଜିଟିଭ୍ ଚିହ୍ନଟ ପରେ ଛୋଟ କଣ୍ଟେନମେଣ୍ଟ ଗଠନ କରିବାକୁ ଲୋକଙ୍କୁ ପରାମର୍ଶ। ହାଇଦରକୁ ଖୋଜିବାକୁ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ପୋଲିସ କମିଶନରଙ୍କ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟର ବିଭିନ୍ନ ସ୍ଥାନରେ ଚେକିଂ ଓ ବ୍ଲକିଂ। ବୈଠକରେ ଡିଜିପିଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀ। ବାଇକ୍କୁ ପଛପଟୁ ଧକ୍କା ଦେଲା ଡମ୍ପର, ସ୍ୱାମୀ ସ୍ତ୍ରୀ ମୃତ, 10 ବର୍ଷର ଝିଅ ଗୁରୁତର। ଯାଜପୁର ନେଉଳପୁର ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଘଟଣାସ୍ଥଳରେ ଚାପା ଉପୁଜା। ଆଜି ବି ହଜାରେ ଉପରେ ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ ଗତ 24 ଘଣ୍ଟାରେ 1379 ପଜିଟିଭ, କ୍ୱାରେଣ୍ଟିନ୍ରୁ 808, ଲୋକାଲ କେସ୍ 571। ରେଡ୍ ଜୋନ୍ରେ ଥିବା ସୁନ୍ଦରଗଡ଼ରୁ ସର୍ବାଧିକ 217, ଖୋର୍ଦ୍ଧାରୁ 158 ଆକ୍ରାନ୍ତ। ଜାମ୍ମୁ କାଶ୍ମୀରର ସୋପିଆନରେ ଏନ୍କାଉଣ୍ଟର, ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଆତଙ୍କବାଦୀ ନିହତ। ଆତଙ୍କୀ ଲୁଚି ରହିଥିବା ବେଳେ ଗୁଳି ବିନିମୟ, ଏବେ ବି ସର୍ଚ୍ଚ ଅପରେସନ ଜାରି। ଏବଂ ତାତିରୁ ଆଶ୍ୱସ୍ତି, ରାଜ୍ୟରେ 3 ଦିନ କାଳବୈଶାଖୀ ସମ୍ଭାବନା। 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ଘଣ୍ଟା ପ୍ରତି 30-40 କିଲୋମିଟର ବେଗରେ ବହିପାରେ ପବନ।